ଆଜିର ପ୍ରଥମ ପ୍ରଶ୍ନ ହେଲା ଶଙ୍କରାଚାର୍ଯ୍ୟଙ୍କ ମାତା ପିତାଙ୍କ ନାମ କ'ଣ? ଅପସନ୍ ଏ ଛାୟାକାନ୍ତି କପିଳେଶ୍ୱର, ଅପସନ୍ ବି ଗୌତମୀ କପିଳେନ୍ଦ୍ର, ଅପସନ୍ ସି ପଦ୍ମାବତୀ ଗୁପ୍ତେଶ୍ୱର, ଅପସନ୍ ଡି ଆର୍ଯ୍ୟମ୍ବା ଶିବଗୁରୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଆର୍ଯ୍ୟମ୍ବା ଶିବଗୁରୁ। ଦ୍ୱିତୀୟ ପ୍ରଶ୍ନ ହେଲା ଉଡ଼ାଜାହାଜର ଚକାରେ କେଉଁ ଗ୍ୟାସ୍ ଭରାଯାଏ? ଏ ନାଇଟ୍ରୋଜେନ୍, ବି ଅକ୍ସିଜେନ୍, ସି ହିଲିୟମ୍, ଡି ଫସ୍ଫରସ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନାଇଟ୍ରୋଜେନ୍। ତୃତୀୟ ପ୍ରଶ୍ନ ହେଲା କେଉଁ ଦେଶରେ ସବୁଠୁ ଅଧିକ ପୁଲିସ ଅଛନ୍ତି? ଏ ପାକିସ୍ତାନ, ବି ଜର୍ମାନୀ, ସି ଆମେରିକା, ଡି ଭାରତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଆମେରିକା। ଚତୁର୍ଥ ପ୍ରଶ୍ନ ହେଲା ଲକ୍ଷ୍ନୌ କେଉଁ ନଦୀ କୂଳରେ ଅବସ୍ଥିତ? ଏ ଗୋଦାବରୀ, ବି ଗୋମତୀ, ସି ମହାନଦୀ, ଡି ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋମତୀ। ପଞ୍ଚମ ପ୍ରଶ୍ନ ହେଲା ଚାରମିନାର କେଉଁଠି ଅବସ୍ଥିତ? ଅପସନ୍ ଏ ମୁମ୍ବାଇ, ବି ଚେନ୍ନାଇ, ସି କେରଳ, ଡି ହାଇଦ୍ରାବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାଇଦ୍ରାବାଦ। ଏମିତି କେଉଁ ଶବ୍ଦ ଅଛି ଯାହା ଲେଖି ହୁଏ ପଢ଼ି ହୁଏ ନାହିଁ? ଅପସନ୍ ଏ ହଁ, ଅପସନ୍ ବି ନାହିଁ, ଅପସନ୍ ସି ଆ, ଅପସନ୍ ଡି ସେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା କେଉଁ ଜୀବ ଅଛି ଯିଏକି ଆକାଶକୁ ଦେଖିପାରେ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଘୁଷୁରୀ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଘୁଷୁରୀ। ତୃତୀୟ ପ୍ରଶ୍ନ ଏମିତି କେଉଁ ଜୀବ ଅଛି ତାହାର ମୃତ୍ୟୁ ହୁଏ ନାହିଁ? ଅପସନ୍ ଏ ଝିଟିପିଟି, ଅପସନ୍ ବି କଇଁଛ, ଅପସନ୍ ସି ଜେଲିଫିସ୍ ବା ଜେଲି ମାଛ, ଅପସନ୍ ଡି ଅସରପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜେଲିଫିସ୍ ବା ଜେଲି ମାଛ। ଚତୁର୍ଥ ପ୍ରଶ୍ନ ଭାରତରେ ସବୁଠାରୁ ଅଧିକ ବର୍ଷା କେଉଁଠାରେ ହୁଏ? ଅପସନ୍ ଏ ମଧ୍ୟପ୍ରଦେଶ, ଅପସନ୍ ବି ଆସାମ, ଅପସନ୍ ସି ମେଘାଳୟ, ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମେଘାଳୟ। ପଞ୍ଚମ ପ୍ରଶ୍ନ କଞ୍ଚା ଆମ୍ବରେ କେଉଁ ଭିଟାମିନ୍ ଥାଏ? ଅପସନ୍ ଏ ଭିଟାମିନ୍ ଏ, ଅପସନ୍ ବି ଭିଟାମିନ୍ ବି, ଅପସନ୍ ସି ଭିଟାମିନ୍ ସି, ଅପସନ୍ ଡି ଭିଟାମିନ୍ କେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିଟାମିନ୍ ଏ।